ତେବେ ବର୍ତ୍ତମାନ ସମୟରେ ଯାହା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି, କଳାହାଣ୍ଡି ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ଘଟଣାରେ ମହାଲିଙ୍ଗ ଖେଳ ପଡ଼ିଆରେ ହଇଚଇ ସୃଷ୍ଟି ହୋଇଛି। ପଡ଼ିଆକୁ ଚାରିପଟୁ ଘେରି ରହିଛି ପୋଲିସ। ପଡ଼ିଆରେ ମମିତାଙ୍କୁ ମାରିକି ପୋତି ଦିଆଯାଇଥାଏ ପାରେ ବୋଲି ସନ୍ଦେହ କରି ଗତ ମଧ୍ୟରାତ୍ରିରୁ ଏହି ପଡ଼ିଆକୁ ଘେରି ରହିଛି ପୋଲିସ। ଅନ୍ୟପକ୍ଷରେ ଜେସିବି ଡ୍ରାଇଭର ସେହି ଫିଲ୍ଡରେ ଥିବା ଜାଗାକୁ ଚିହ୍ନଟ କରିବାରୁ ପୋଲିସ ସେହି ସ୍ଥାନକୁ ଖୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ବୋର୍ଡ ଫାଣ୍ଡିରେ ଯୁକ୍ତ ଦୁଇ କଲେଜ ପ୍ରିନ୍ସିପାଲ ରଞ୍ଜିତ ସାହୁ ଓ ଭାଇରାଲ ଭିଡିଓରେ ଥିବା ଯୁବତୀ ରୋଜି ସାହୁଙ୍କୁ ପଚରାଉଚରା କରାଯାଉଛି। ଉଭୟଙ୍କୁ ଏସ୍ପି ପଚରାଉଚରା କରିବା ପରେ ବଲାଙ୍ଗୀର ସିନ୍ଧେଇକଲା ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ସେଠାରେ ବଲାଙ୍ଗୀର ଏସ୍ପି ଜେରା କରିବେ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ବଡ଼ ଖବର ଯେ ଏକ ପଡ଼ିଆକୁ ସନ୍ଦେହ କରାଯାଉଛି, ଯେଉଁ ପଡ଼ିଆରେ ପୋଲିସ ଛାଉଣି ଅଛନ୍ତି ଗତକାଲି ରାତିରୁ, ଯେ ପ୍ରକୃତରେ ପଡ଼ିଆରେ ପୋଲିସ କ'ଣ ଖୋଜୁଛି ଯାହା ସନ୍ଦେହ କରାଯାଉଛି। ମମିତା ମିସିଂ ମିଷ୍ଟ୍ରିରେ ଯେ ନୂଆ କଥା କିଛି ସାମ୍ନାକୁ ଆସିପାରେ, ସେ ପଡ଼ିଆରେ ବୋଧ ହୁଏ ମମିତାଙ୍କୁ ମାରି ପୋତି ଦିଆଯାଇଛି, ଯେଉଁଥିପାଇଁ ପଡ଼ିଆକୁ ଚାରିପଟୁ ପୋଲିସ ଘେରାଉ କରି ରଖିଛି। ମହାଲିଙ୍ଗ ଖେଳ ପଡ଼ିଆ ଯେଉଁଠାରେ କି ବର୍ତ୍ତମାନ ସମୟରେ ହଇଚଇ ସୃଷ୍ଟି ହୋଇଛି, ଯେ ପଡ଼ିଆକୁ ଚାରିପଟୁ ପୋଲିସ ଘେରି ରଖିଛି। ପଡ଼ିଆରେ ମମିତାଙ୍କୁ ମାରି ପୋତି ଦିଆଯାଇଥାଏ ବୋଲି ସନ୍ଦେହ କରାଯାଉଛି। ତେଣୁ ଗତକାଲି ମଧ୍ୟରାତ୍ରିରୁ ଏହି ପଡ଼ିଆକୁ ଘେରି ରହିଛି ପୋଲିସ। ଅନ୍ୟପଟରେ ଜେସିବି ଡ୍ରାଇଭର ଯିଏ ରହିଛନ୍ତି, ସେ ଫିଲ୍ଡରେ ଥିବା ଜାଗାକୁ ଚିହ୍ନଟ କରିଛନ୍ତି, ଯେଉଁଥିପାଇଁ ପୋଲିସ ସେହି ସ୍ଥାନକୁ ଖୋଳିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ବୋର୍ଡ ଫାଣ୍ଡିରେ ଯୁକ୍ତ ଦୁଇ କଲେଜ ପ୍ରିନ୍ସିପାଲ ଯିଏ ରହିଛନ୍ତି ରଞ୍ଜିତ ସାହୁ ଏବଂ ଭାଇରାଲ ଅଡିଓରେ ଥିବା ଯୁବତୀ ରୋଜି ସାହୁଙ୍କୁ ପଚରାଉଚରା କରାଯାଉଛି। ଉଭୟଙ୍କୁ ଏସ୍ପି ପଚରାଉଚରା କରିବା ପରେ ବଲାଙ୍ଗୀର ସିନ୍ଧେକେଲା ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ କୁମାରମଣି ଦୁର୍ଗା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କୁମାରମଣି, କ'ଣ ଅଧିକ ଅପଡେଟ୍ ଆସୁଛି ଏ ବାବଦରେ? କାହିଁକିନା ଯେଉଁ ପଡ଼ିଆକୁ ଚିହ୍ନଟ କରାଯାଇଛି, ଜେସିବି ଡ୍ରାଇଭର ଯେଉଁ ଜାଗାକୁ ଚିହ୍ନଟ କରିଛନ୍ତି, ଯାହାର ଖୋଳାଖୋଳି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ବାସ୍ତବିକ କ'ଣ ଥାଇପାରେ ସେ ପଡ଼ିଆରେ? ଦେଖନ୍ତୁ, ବର୍ତ୍ତମାନ ମାଜିଷ୍ଟ୍ରେଟ ଆସିଲା ପରେ ଏବେ ବର୍ତ୍ତମାନ ଯେ ଡ୍ରାଇଭର ଜେସିବି ଡ୍ରାଇଭର ତାଙ୍କୁ ଆଣିଛନ୍ତି, ବର୍ତ୍ତମାନ ବି ଅଛନ୍ତି ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ଖୋଳା ଜେସିବି ଆସିକି ଖୋଲୁଛି, ବର୍ତ୍ତମାନ ଖୋଲି ସାରିଲେ ହିଁ ଜଣା ପଡ଼ିବ ସତ ନା ମିଛ। ତେବେ କୁମାରମଣି, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଜାଗାକୁ ପ୍ରଥମେ କିଏ ଆସିଥିଲା ଏବଂ କାହିଁକି ସେହି ଜାଗାକୁ ହିଁ ସନ୍ଦେହ କରାଯାଉଛି, କ'ଣ ଥାଇପାରେ କାରଣ? ଯେହେତୁ ସେ ଯାଉଥିଲେ, ମମିତା ନିଖୋଜ ହେଲେଣି ଦୀର୍ଘ ଦିନ ଧରି, ସେ ବସ୍ରେ ଯାଉଥିବା କୁହାଯାଉଥିଲା, ଯଦିଓ ତାଙ୍କୁ ଅପହରଣ କରାଯାଇଛି ବୋଲି ପରିବାର ଅଭିଯୋଗ ଆଣୁଛନ୍ତି, ତେବେ ଏଇ ମହାଲିଙ୍ଗ ପଡ଼ିଆ କାହିଁକି ଏଠାରେ ପୋତା ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କ'ଣ ରହିଥାଇପାରେ କାରଣ? ଦେଖନ୍ତୁ, ସେ ଏ ମହାଲିଙ୍ଗ ପଡ଼ିଆ ବର୍ତ୍ତମାନ ଷ୍ଟାଡିୟମର ରୂପାନ୍ତରିତ ନେବାକୁ ବସିଲାଣି। ସେ ଷ୍ଟାଡିୟମର ଠିକାଦାର ସେ ନିଜେ ହିଁ କାମ କରୁଛନ୍ତି, ପଡ଼ିଆକୁ କେମିତି ଷ୍ଟାଡିୟମ କରିବେ ସେ ନିଜେ ହିଁ କାମ କରୁଛନ୍ତି। ତେଣୁ ଏଇ ଷ୍ଟାଡିୟମରେ ତାଙ୍କୁ, ଯେହେତୁ ତାଙ୍କର ସେ ଠିକାଦାର, ତାଙ୍କର ଜେସିବି ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ତେଣୁ ତାଙ୍କର ଲୋକ ହିଁ ଆଣିକି ପଡ଼ିଆରେ ପୋତିଦେବି ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସେ ହିଁ ନିଜେ ଉଦ୍ୟମ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଓକେ, ବହୁତ ବହୁତ ଧନ୍ୟବାଦ କୁମାରମଣି ଦୁର୍ଗା, ଜୁନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସେ କହୁଥିଲେ, ଖୋଳାଖୋଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ସନ୍ଦେହ କରାଯାଉଛି ବୋଧ ହୁଏ ମମିତାଙ୍କୁ ସେହି ପଡ଼ିଆରେ ହିଁ ମାରି ପୋତି ଦିଆଯାଇଛି, କିନ୍ତୁ ସ୍ପଷ୍ଟ ସେତେବେଳେ ହବ ଯେତେବେଳେ ପୁରା ଖୋଳାଖୋଳି ପ୍ରକ୍ରିୟା ଶେଷ ହେବ ଏବଂ ପୋଲିସ କିଛି ସୂଚନା ଦେବ। କିନ୍ତୁ ଅଧିକ ଆଲୋଚନା କରିବା ଆମ ସହିତ କଳାହାଣ୍ଡି ପ୍ରତିନିଧି ଯଶୱନ୍ତ ଦାଗଡ଼ା ମଧ୍ୟ ଯୋଡ଼ିଛନ୍ତି, ଆ ସହିତ ତରୁଣ ମଧ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି ବଲାଙ୍ଗୀରରୁ। ପ୍ରଥମେ ତରୁଣଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ଯଶୱନ୍ତଙ୍କ ପାଖକୁ। ଯଶୱନ୍ତ, ଯଦି ଆପଣ ପୁରା ଘଟଣା ଦେଖିବେ, ଗୋଟିଏ ପଟେ ଗୋବିନ୍ଦ ଫେରାର ଅଛନ୍ତି ଦୀର୍ଘ ସମୟ ଧରି, ରାତିରେ ତାକୁ ଟେଷ୍ଟ ପାଇଁ ନିଆଯାଉଥିଲା, ସେଠାରୁ ସେ ପୋଲିସ ବ୍ୟାରେକରୁ ଚମ୍ପଟ ମାରିଲେ, ଆଉ ଏପଟେ ଯଦି ଆପଣ ଦେଖିବେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇଛି ଖେଳ ପଡ଼ିଆ, ମହାଲିଙ୍ଗ ଖେଳ ପଡ଼ିଆ, ତାକୁ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ତନ୍ନତନ କରି ଯାଞ୍ଚ କରାଯାଉଛି। ଆମ ପ୍ରତିନିଧି କୁମାରମଣି ଯା କହୁଥିଲେ, ଜେସିବି ସାହାଯ୍ୟରେ ଖୋଳାଖୋଳି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି, କ'ଣ ଆଶା କରାଯାଇପାରେ ଏଠାରୁ ହିଁ ମିଳିପାରେ କିଛି? ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ ଯେତେବେଳେ ଘଟଣାଟି ଘଟି ସାରିଲାଣି ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ, କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମରେ ଯେଉଁ ମହାଲିଙ୍ଗ ଯେଉଁ ଗାଁ ଅଛି, ଯେଉଁ ମହାଲିଙ୍ଗ ଗାଁର ଯେଉଁ ଖେଳ ପଡ଼ିଆ ଅଛି, ଯେଉଁ ସ୍କୁଲର ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆରେ ମଧ୍ୟରାତ୍ରିରେ ପୋଲିସ
ପାଖାପାଖି ଗୋଟିଏରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସେ ଗାଁକୁ ପୁରା ଯାଇଥିଲେ ଏବଂ ସେ ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆକୁ ଗୋଟେ ପ୍ରକାର ଚାରିଆରେ ପୋଲିସ ପୁରା ଘେରିକି ରହିଛି ଏବଂ ପୋଲିସକୁ କେଉଁଠି ନା କେଉଁଠି ସନ୍ଦେହ ହେଲା ଯେ କାଳେ ସେ ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ଭିତରେ ଯେଉଁ ମମିତାଙ୍କୁ ମାରିକି ଦେଇକି ପୋତା ଯାଇଥିବା ଗୋଟେ ସନ୍ଦେହ କରାଯାଉଛି ଏବଂ ସେହି ସନ୍ଦେହରୁ ବର୍ତ୍ତମାନ ଜେସିବି ଯେଉଁ ଡ୍ରାଇଭରକୁ କୁହାଯାଉଛି, ଜେସିବି ଡ୍ରାଇଭରକୁ ସେଠିକୁ ଅଣାଯାଇଛି ଏବଂ ଯାହା ଆମ ପ୍ରତିନିଧି ଯାହା ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଉ ଗୋଟେ କଥା ଆମେ କହିପାରିବା ଯେ ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆକୁ ପୁରା ପୋଲିସ ଛାଉଣି କରାଯାଇଛି ଏବଂ ପୋଲିସ ସୁରକ୍ଷା ମଧ୍ୟ ରଖାଯାଇଛି। ପାଖାପାଖି 300 ମିଟର ଦୂରରୁ ସମସ୍ତଙ୍କୁ ମାନେ କାହାକୁ ବି ସେ ଭିତରକୁ ଛଡ଼ାଯାଉ ନାହିଁ ଏବଂ ଯାହା ଆଉ ଗୋଟେ ଗତକାଲିର ସୂଚନା ରହିଲା ଯେ ଯେଉଁ ଯୁକ୍ତ ଦୁଇ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ରଞ୍ଜିତ ସାହୁ, ଗତକାଲି ତାଙ୍କୁ କଳାହାଣ୍ଡି ଜିଲ୍ଲାର ଯେଉଁ ବୋର୍ଡ଼ା ଫାଣ୍ଡି ଅଛି, ବୋର୍ଡ଼ା ଫାଣ୍ଡିରେ ତାଙ୍କୁ ନେଇକି ବୋର୍ଡ଼ା ଫାଣ୍ଡିରେ ତାଙ୍କୁ ଜେରା କରାଯାଇଥିଲା ଏବଂ ଯେଉଁ ମହିଳା ଅଛନ୍ତି ସେ ମହିଳାଙ୍କୁ ବି ନେଇକି ସେଠି ତାଙ୍କୁ ଜେରା କରାଯାଇଥିଲା ଏବଂ କଳାହାଣ୍ଡି ବୋର୍ଡ଼ା ଫାଣ୍ଡିରେ ଜେରା କଲା ପରେ ତାଙ୍କୁ ବଲାଙ୍ଗୀର ସିନ୍ଦେକେଲା ଥାନାକୁ ନେଇକି ସିନ୍ଦେକେଲା ଥାନାରେ ସେଠି ତାଙ୍କୁ ଜେରା କରିଥିବା ଯାହା ସୂଚନା ଆସୁଛି। ଏବଂ ଆଉ ଗୋଟେ ସୂଚନା ଆସୁଛି ଯେ ଯେଉଁ ମାଜିଷ୍ଟ୍ରେଟ ପହଞ୍ଚିଲା ପରେ ସେଠି ଖୋଳାଖୋଳି କରାଯିବ ଏବଂ ଖୋଳିଲା ପରେ ସେଠୁ କ'ଣ ବାହାରୁଛି କ'ଣ ନାହିଁ ତାହା ବର୍ତ୍ତମାନ ଖୋଳିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ପୋଲିସର ସନ୍ଦେହ ରହିଛି। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସି ପହଞ୍ଚୁଛି ଯେ ମମିତା ମିସିଂ ମିଷ୍ଟ୍ରିରେ ଯେ ପ୍ରକୃତରେ ଯାହା ଅପଡେଟ୍ ଆସୁଛି ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ। ଯେଉଁ ସ୍ଥାନକୁ କୁହାଯାଉଥିଲା ଯେ ଏହି ସ୍ଥାନରୁ ପୋତା ଯାଇଛି, ସେଠାରେ ବର୍ତ୍ତମାନ ଖୋଳାଖୋଳି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଠାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ମହାଲିଙ୍ଗ ଖେଳ ପଡ଼ିଆରେ ଖୋଳିବା ପ୍ରକ୍ରିୟା ଆରମ୍ଭ। ମମିତା ମିସିଂ ମିଷ୍ଟ୍ରିରେ ଯାହା ନୂଆ କଥା ସାମ୍ନାକୁ ଆସୁଛି, ପଡ଼ିଆରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ମମିତା ମିସିଂ ମିଷ୍ଟ୍ରିରେ ପଡ଼ିଆରୁ ପୋଲିସକୁ ମିଳିଲା ବଡ଼ ସୁରାଗ ଯେ କେଉଁଠି ନା କେଉଁଠି ଯେଉଁ ସନ୍ଦେହ କରାଯାଉଥିଲା ଏଠାରୁ କିଛି ମିଳିବ ଯେ ମହାଲିଙ୍ଗ ଖେଳ ପଡ଼ିଆରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପଡ଼ିଆରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚୁଛନ୍ତି ଓ ସେ ସ୍ଥାନକୁ ତନ୍ନତନ ଯାଞ୍ଚ କରାଯାଉଛି। ମହାଲିଙ୍ଗ ଖେଳ ପଡ଼ିଆରେ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ପୋଲିସକୁ କିଛି ତଥ୍ୟ ଲାଗିପାରେ। ସ୍ଥାନରୁ ପଡ଼ିଆରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍, ସେଠାରେ ମଧ୍ୟ ପହଞ୍ଚିଛନ୍ତି। ପଡ଼ିଆରୁ ପୋଲିସକୁ ମିଳିଲା ବଡ଼ ସୁରାଗ ଯେ କିଛି ବଡ଼ ସୁରାଗ ମଧ୍ୟ ପୋଲିସକୁ ମିଳିଥାଇପାରେ ଖୁବ୍ ଶୀଘ୍ର, ଏହା ଯଦିଓ ସ୍ପଷ୍ଟ ହେବ କିନ୍ତୁ ବର୍ତ୍ତମାନ ସେଠାରେ ଖୋଳାଖୋଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ରାତିରୁ ସେଠାରେ ପୋଲିସ ଛାଉଣି ଥିଲେ ଏବଂ ଏକ ଜାଗାକୁ ମଧ୍ୟ ଜେସିବି ଡ୍ରାଇଭର ଚିହ୍ନଟ କରିଥିଲେ। ସେହି ସ୍ଥାନକୁ ଖୋଳିବା ପାଇଁ କୁହାଯାଉଥିଲା ଯେ ସନ୍ଦେହ ଏହା କରାଯାଉଛି ଯେହେତୁ ଦୀର୍ଘ ଦିନ ଧରି ମମିତା ମିସିଂ ଅଛନ୍ତି, ପରିବାର ଲୋକେ ଯାହା ଅଭିଯୋଗ କରିଥିଲେ, ତାଙ୍କ ବାପା ଯାହା କହୁଥିଲେ ଝିଅକୁ ଦୁଷ୍କର୍ମ କରି ମାରି ପୋତି ଦିଆଯାଇଥାଇପାରେ ଯାହା ସେ ସନ୍ଦେହ କରୁଥିଲେ, ବୋଧହୁଏ ତାହା ସ୍ପଷ୍ଟ ସତ୍ୟ ପ୍ରମାଣିତ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦିଓ ସେମିତି କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ମହାଲିଙ୍ଗ ଖେଳ ପଡ଼ିଆରେ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଡ଼ିଆରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ସେ ଜାଗାକୁ ଖୋଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତରୁଣ ସାହୁ ବଲାଙ୍ଗୀର ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ତରୁଣ, ଖୋଳାଖୋଳି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଗଲେଣି, ଯେ ପ୍ରକୃତରେ ସେଠୁ କିଛି ମିଳିବ ସୁରାଗ ଏହା ସନ୍ଦେହ କରାଯାଉଛି ତରୁଣ? ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ପରଦିନ ଗୋବିନ୍ଦ ସାହୁ ଅଭିଯୁକ୍ତ ଟିଟିଲାଗଡ଼ ପୋଲିସ ବ୍ୟାରେକରୁ ଚମ୍ପଟ ମାରିଲା, ପୋଲିସ ମଧ୍ୟ ପ୍ରେସରରେ ଆସିଲା ଏବଂ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ କି ପ୍ଲସ୍ ଟୁ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ରଞ୍ଜିତ ସାହୁଙ୍କ ଘରେ ରେଡ଼୍ କରିଥିଲା ଏବଂ ଗୋବିନ୍ଦ ସାହୁଙ୍କ ଘରେ ରେଡ଼୍ କରିଥିଲା ଏବଂ ଆଉ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯେଉଁ ଭାଇରାଲ ଅଡ଼ିଓ ଯୁବତୀଙ୍କୁ କୁହାଯାଉଛି ତାଙ୍କ ପାଖରେ ପହଞ୍ଚିଥିଲା। ଯେହେତୁ ପୂର୍ବରୁ ମଧ୍ୟ ପୋଲିସ ରଞ୍ଜିତ ସାହୁକୁ ଉଠାଇଥିଲା ତାଙ୍କଠାରୁ ସୁରାଗ ପାଇବା ପରେ, ପୋଲିସ ବର୍ତ୍ତମାନ ଗତକାଲି ରାତିଠୁ ଯେଉଁ ମହାଲିଙ୍ଗ କଲେଜର ମିନି ଷ୍ଟାଡିୟମ ଅଛି ସେଠାରେ ପୋଲିସ ଛାଉଣି କରିଥିଲା ଏବଂ ଯାହା ସେଠାରେ ଜଣାପଡ଼ୁଛି ସେଠାରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯିବ।